ଖଲିକୋଟ ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣ ସରଣପୁର ପଞ୍ଚାୟତ ନିର୍ବାଚିତ ସରପଞ୍ଚ ଶ୍ରୀମତୀ ରୁବିଲତା ସାହୁଙ୍କ ସରପଞ୍ଚ ପଦବୀକୁ ଖଲିକୋଟ ସ୍ଥିତ ମାନ୍ୟବର ଅତିରିକ୍ତ ସିଭିଲ ଜଜ୍ ଶ୍ରୀମତୀ ପ୍ରଭାତୀ ରଣା ଅସିଦ୍ଧ ଘୋଷଣା କରିଥିବା ଜଣାପଡ଼ିଛି। ବର୍ତ୍ତମାନର ସରପଞ୍ଚ ରୁବିଲତା ସାହୁଙ୍କୁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଉର୍ମିଳା ପଲେଇ ଭୋଟ ଅନିୟମିତତା ନେଇ ସିଭିଲ ଜଜ୍ କୋର୍ଟରେ କେସ୍ ନମ୍ବର 3/23 ଏକ ନିର୍ବାଚିତ ମାମଲା ରୁଜୁ କରିଥିଲେ। ତଦନୁଯାୟୀ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ରୁବିଲତା ସାହୁଙ୍କୁ ମୋଟ 1693 ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଉର୍ମିଳା ପଲେଇ 1637 ଭୋଟ ପାଇଥିଲେ। ମିଳିଥିବା ଭୋଟ ରୁବିଲତାଙ୍କ 407 ଖଣ୍ଡ ଭୋଟ ନାକଚ ହୋଇଥିବା ବେଳେ ଉର୍ମିଳା ପଲେଇଙ୍କ 60 ଖଣ୍ଡ ଭୋଟ ନାକଚ ହୋଇଥିଲା। ଫଳରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କୋର୍ଟ ପରିସରରେ ଗଣତି ଭୋଟ ତଥ୍ୟ ଅନୁଯାୟୀ ରାୟ ଉର୍ମିଳାଙ୍କ ସପକ୍ଷରେ ଯାଇଥିଲା। ତଦନୁଯାୟୀ ମାନ୍ୟବର କୋର୍ଟ ଉଭୟ ପକ୍ଷର ଜବାବ ସୁଆଲକୁ ଭିତ୍ତି କରି ମାନ୍ୟବର କୋର୍ଟ ରୁବିଲତା ସାହୁଙ୍କ ସରପଞ୍ଚ ପଦବୀକୁ ଅସିଦ୍ଧ ଘୋଷଣା କରିଥିବା ଜଣାପଡ଼ିଛି। ଉର୍ମିଳା ପଲେଇଙ୍କ ପକ୍ଷରୁ ଓକିଲ ଗୋବିନ୍ଦ ଚନ୍ଦ୍ର ଆଚାର୍ଯ୍ୟ ମକଦ୍ଦମା ଲଢ଼ୁଥିବା ବେଳେ ରୁବିଲତା ସାହୁଙ୍କ ତରଫରୁ ଓକିଲ ଦିଲୀପ କୁମାର ପଟ୍ଟନାୟକ ମକଦ୍ଦମା ଲଢ଼ୁଥିବା ଜଣାପଡ଼ିଛି। ଗୋବିନ୍ଦ ଆଚାର୍ଯ୍ୟ ଆଡ଼ଭୋକେଟ୍ ଖୋଲି ରାୟ ତ ଆସିଛି ଆମ ଶ୍ରୀକୃଷ୍ଣ ଲୋଙ୍ଘର ଶ୍ରୀକୃଷ୍ଣ ଗ୍ରାମ ପଞ୍ଚାୟତର ସରପଞ୍ଚ ଯେ ରୁବିଲତା ସାହୁ ଇମ୍ପ୍ଲୟମେଣ୍ଟ ଆଡ଼ମିସନ୍ ଅଫ୍ ଭୋଟ୍ସ ଇଲିଗାଲି କରି ଜିତି ଯାଇଥିଲେ ସେଇଟା କୋର୍ଟ ତାଙ୍କ ଭୋଟକୁ ଅସିଦ୍ଧ ଘୋଷଣା କରି ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। କେସ୍ ଇଲିଗାଲ କ'ଣ ତା ନମ୍ବର ଅଫ୍ ଭୋଟ୍ସ ହେ ବିନ୍ ଇମ୍ପ୍ରପର୍ଲି ଆଡ଼ମିଟେଡ଼ ଇନ୍ ବାଇ ଦି ଇଲେକ୍ସନ୍ ଅଫିସର୍ ଇନ୍ ଫେଭର୍ ଅଫ୍ ଦାଟ୍ ସୁବିଲତା ସାହୁ। ଫାଇଲ୍ ହେଇଥିଲା ଇଲେକ୍ସନ୍ର ମାସେ ଭିତରେ ରାୟ ଏବେ 31/7/2023 ରାୟ ଆସିଲା। ରାୟ ଆସିଲା ଯେ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାହେଲା। ମୁଁ କିନ୍ତୁ ପରେ ଅନୁଭବ କରୁଛି ଯେ ସେ ଯେଉଁ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ସହିତ ଆମକୁ ଅର୍ଥାତ୍ ଉର୍ମିଳା ପୁଲେଙ୍କି ନିର୍ବାଚିତ ଘୋଷଣା କରିବା କଥା କୋର୍ଟ, ତେଣୁ ମୁଁ ମଧ୍ୟ ଗୋଟେ ରିଭ୍ୟୁ ପିଟିସନ୍ ଫାଇଲ୍ କଲିଣି ଯେ ତାହାକୁ ନିର୍ବାଚିତ ଘୋଷଣା କରାଯାଉ, ସେଇଟା ବି ହେବ, କିଛି ଆବଶ୍ୟକ ନାହିଁ। ଯଦି କୋର୍ଟର କୋର୍ଟଙ୍କର ଏ ଜଜ୍ମେଣ୍ଟଟା ପୁଣି ସିଭିଲ ଏଡିଜେଙ୍କର ଅପିଲ୍ ଉପରେ ନିର୍ଭର କରୁଛି, ଏସବୁ ପରେ ଯଦି ଭେକେନ୍ସି କାଜୁଆଲ ଭେକେନ୍ସି କ୍ରିଏଟ୍ ହେଲା ତାପରେ କଲେକ୍ଟର ୱିଲ୍ ବି ଇନଫର୍ମ ଆଣ୍ଡ ହ୍ୱିଲ୍ ଡିକ୍ଲେୟାର ଦି ଇଲେକ୍ସନ୍ ଫ୍ରେଶ୍ ଇଲେକ୍ସନ୍ ନାହିଁ। ଯଦି ଇଏ ଇଲେକ୍ଟେଡ଼୍ ଡିକ୍ଲେୟର ହୋଇଗଲା ଆଉ କିଛି ଆବଶ୍ୟକ ନାହିଁ, ଆଉ ପ୍ରାୟ ଇଏ ହିଁ ଇଲେକ୍ଟେଡ଼୍ ହେବେ। ମାର୍ଜିନ୍ ମାନେ ସିଏ 1693 ଭୋଟ୍ ପାଇଥିଲେ ବୋଲି ଯାହା ରିଜଲ୍ଟ ସିଟ୍ରେ ଜଣାପଡ଼ୁଛି, ଆଉ ଆମର ଯିଏ ପିଟିସନର ଉର୍ମିଳା ପଲେଇ ସିଏ 1637 ଭୋଟ୍ ପାଇଥିଲେ। ଏବେ କୋର୍ଟ ମାନେ ବ୍ୟାଲଟ୍ ପେପର୍ସ ଭେରିଫିକେସନ୍ କରିଲା ପରେ ତାଙ୍କର 407 ଭୋଟକୁ ଇଲିଗାଲ ବୋଲି ଇନଭ୍ୟାଲିଡ଼୍ ବୋଲି ଘୋଷଣା କରିଦେଇଛନ୍ତି, ତାଙ୍କର ଭୋଟରୁ ମାଇନସ୍ ହୋଇଯିବ। ମାଇନସ୍ ହୋଇଗଲେ ସେ ପ୍ରାୟ 256 ଭୋଟରେ ବର୍ତ୍ତମାନ ଆମଠୁ ପଛରେ ରହିଯାଉଛନ୍ତି। ମୋ ନାଁ ପ୍ରସନ୍ନ ପଲେ, ଉର୍ମିଳା ପଲେଙ୍କ ସ୍ୱାମୀ। କ'ଣ କହିବା, କ'ଣ ହେଇଥିଲା ଘଟଣା ଇଲେକ୍ସନ୍ରେ? ଆମର 2022 ଇଲେକ୍ସନ୍ ହୋଇଥିଲା। ଆଚ୍ଛା, ସେଥିରେ ଆମର 3 ନମ୍ବର 5 ନମ୍ବର ୱାର୍ଡ଼ ମାନେ ବୁଥ୍ରେ ଆମର ରେଗିଂ ହେବା ସମ୍ଭାବନା ଥିଲା। ଆମକୁ କିଛି ମାନେ ଆଗରୁ ମେସେଜ୍ ଥିଲା, ଆମେ ଅନୁରୋଧ କରିଥିଲୁ ISR ଆଉ ସେଇଠି ବି ଏମିତି କିଛି ଘଟିଲା ଏକା ମାନେ ରେଗିଂ ହୋଇଥିଲା। ଯେହେତୁ ଆମର ଯେତେବେଳେ କାଉଣ୍ଟିଂ ହେଲା 28 February ଦିନ, ସେଇଠି ଆମର ବିଡ଼ୋ ମ୍ୟାଡ଼ାମ୍ଙ୍କୁ ବି ଆମେ ଅନୁରୋଧ କରିଛୁ ଆମର ରିଜଲ୍ଟ ଭୋଟ୍ ଗୁଡ଼ାକ ତାଙ୍କ ଫରରେ ଯାଉଛି ସେଇଟା ମାନେ କରେକ୍ସନ୍ କରାଯାଉ, ସେ ଆମ କଥା କେହି କିଛି ବି ଶୁଣିନଥିଲେ। ଯେହେତୁ ଆମକୁ 56 ଭୋଟରେ ଆମକୁ ପରାସ୍ତ କରି ତାଙ୍କୁ 53 ଭୋଟରେ ବିଜୟ କରିଦେଇଥିଲେ, ଯେହେତୁ ଆମେ କୋର୍ଟର ଦରଖାସ୍ତ ମାନେ ଦ୍ୱାରାସ୍ତ ହେଲୁ କୋର୍ଟରେ, ବର୍ତ୍ତମାନ ଯାହା ରାୟ ମିଳିଲା ଆମର ଭ୍ୟାଲିଡ଼୍ ପେପର୍ ଆସିଲା, ଗଣତି ହେଲା, କାଉଣ୍ଟିଂ ହେଲା, ଯାହା କିଛି ହେଲା ସେଇଟା ଇନଭ୍ୟାଲିଡ଼୍ ଭୋଟ୍ ତାଙ୍କର 407 ଆସିଲା। ଆମକୁ ୱିନ୍ କରିବା କଥା କିନ୍ତୁ ତାଙ୍କୁ ଅସିଦ୍ଧ ଘୋଷଣା କଲେ, କିନ୍ତୁ ଆମକୁ ୱିନ୍ କଲେନି। ହଁ, ରିଜେକ୍ଟ ହେଲା ପରେ ଆମକୁ ବିଜୟ ଘୋଷଣା ବି କରିବା କଥା, ଆମେ ଏଇଥିରେ ଅସନ୍ତୁଷ୍ଟ ହେଲୁ। ଆମର ଯେଉଁ କୋର୍ଟ ବର୍ତ୍ତମାନ ରାୟ ଦେଲେ ଆଉ ସେଇଟା ଆମକୁ ବିଜୟ ଘୋଷଣା କରିବା କଥା, ଇଲେକ୍ସନ୍ ଇଲେକ୍ଟେଡ଼୍ କରିବା ଥିଲା, କିନ୍ତୁ ଆମେ ଏଇଥିରେ ଅସନ୍ତୁଷ୍ଟ ଏଇ ଜୋରେ ହେଉଛି ଯେ ଫେରସେ ଆମକୁ ଇଲେକ୍ଟେଡ଼୍ କରାଯାଉ। ଯେହେତୁ ଆମେ ବହୁତ ମେହନତ କରିଛୁ, ବହୁତ କଷ୍ଟ ବି କରିଛୁ, ଏଇଥିରେ ଇଲେକ୍ସନ୍ ଲଢ଼ିଛୁ, ସେମାନେ ବି ଲଢ଼ିଥିଲେ, କିନ୍ତୁ ଯେଉଁଟା ରିଜଲ୍ଟ ମାନେ ଠିକ୍ ଥିଲା ସେଇଟା ଠିକ୍ ଆସିବା ଦରକାର ଥିଲା, ଯେଉଁଟା ଭୁଲ ତ ହେଲା ହେଲା, କିନ୍ତୁ ଏବେ ବର୍ତ୍ତମାନ କୋର୍ଟର ଦ୍ୱାରସ୍ଥ ହେଲୁ ଆମକୁ ନ୍ୟାୟ ଠିକ୍ସେ ମିଳୁ। ବହୁତ ଆଶା ଥିଲା, ସମସ୍ତେ ଆମକୁ ମାନେ ସମସ୍ତେ ଆଶା ରଖିଥିଲେ, ଯେହେତୁ ଯେଉଁଟା ହେଲା ସେଇଟା ତ ଆମେ କିଛି କହିପାରିବୁନୁ। ଆମର କାଉଣ୍ଟିଂରେ ଯେଉଁଟା ଆମେ ଦେଖିଲୁ, ବିଡ଼ୋ ମ୍ୟାଡ଼ାମ୍ଙ୍କୁ ଆମେ ରିକ୍ୱେଷ୍ଟ ବି କଲୁ, ରିଜେକ୍ଟ ଭୋଟ୍ ଗୁଡ଼ାକ ତାଙ୍କ ଫରରେ ଯାଉଛି କି ଆମ ଫରରେ ଯାଉଛି, ଏଇଟା ରିଜେକ୍ଟଟା ରିଜେକ୍ଟ କରନ୍ତୁ,
କିନ୍ତୁ ସେ ନିଜେ କହିଲେ ଆମର ଇନଷ୍ଟିଟ୍ୟୁସନ୍ ଲୋକଙ୍କର ଦେଖନ୍ତୁ ଯେଉଁଥିରେ ଯିଏ ଦେଇଛି ସେଇଟା ହୁଏ, କିନ୍ତୁ ତା'ର ଚିହ୍ନ ବଦଳରେ ସିମ୍ବଲ ଚିହ୍ନ ବଦଳରେ ଯିଏ ଯେଉଁଥିରେ ମାରିଛି ସେଇଟାକୁ ଘୋଷଣା କରିଦେଲେ, ତାଙ୍କୁ ବିଜୟ ଘୋଷଣା କରିଦେଲେ। ସେତେବେଳେ ବି ଆମେ ଅଭିଯୋଗ କରିଥିଲୁ, ପୋଲିସ ଷ୍ଟେସନ ମାନେ ପୋଲିସ ଥିଲେ ସେମାନଙ୍କୁ ବି କହିଥିଲୁ, ପୋଲିସ ମାନେ ମାନେ ଅବସ୍ଥା ମାନେ ଥିବା ଅବସ୍ଥାରେ ବି ଏଇଭଳିଆ ହେଇଛି, ସେ ଭିତରେ କ'ଣ କରିଛନ୍ତି ଆମେ କିଛି ଜାଣିପାରୁନଥିଲୁ। ଆମ ମାନେ ଚାରି ପାଞ୍ଚ ଜଣ ଲୋକ ଯାଇଥିଲେ, ଚାରି ପାଞ୍ଚ ଜଣ ଲୋକ ତାଙ୍କର ଅଧୀନରେ ତାଙ୍କେ ରଖୁଥିଲେ, ଆଉ ସେଇ ଭିତରେ ତ ଆମେ କିଛି କହିପାରୁନଥିଲୁ, କାରଣ ସେଇଠି ଦବଦବା ତାଙ୍କର ଚାଲିଥିଲା, ଯେହେତୁ ଆମର ସେଇଠି ଦବଦବା କିଛି ବି ଚାଲିନଥିଲା, ଦେଉନଥିଲେ ଅନ୍ୟମାନେ କିଛି। ସେଇଟା ତ ଆମେ ଦେଖିନୁ, ଭିତରକୁ ଯାଇ କିଛି ଦେଖିନୁ। ଆମେ ଯେତେବେଳେ କାଉଣ୍ଟିଂ ବେଳକୁ ମାନେ ଦେଖିଲୁ ଏଇଟା ସ୍ପଷ୍ଟ ଭୋଟ ନାହିଁ, ଇଲିଜିବୁଲ ଭୋଟ ନୁହେଁ, ଇଏ ଇଲିଗାଲ ଭୋଟ, ଆମେ ରିକ୍ୱେଷ୍ଟ କରିଥିଲୁ ଆମର ବିଡ଼ିଓ ମ୍ୟାଡ଼ାମଙ୍କୁ, ଯେହେତୁ ସେ ଆମକୁ ୱିନ୍ ଘୋଷଣା କରିବା କଥା, ସେ ରିଜେକ୍ଟ ଭୋଟ ଗୁଡ଼ାକ ତାଙ୍କ ଫର୍ରେ କାଉଣ୍ଟିଂ କରିକି ଆମକୁ ମାନେ ଅସିଦ୍ଧ ଘୋଷଣା କରିଦେଇଥିଲେ। ଯେହେତୁ ଏବେ କୋର୍ଟର ଦ୍ୱାରସ୍ଥ ହେଲୁ, କୋର୍ଟ ଯାହା ରାୟ ନେବେ ସେଥିରେ ଆମେ ମଞ୍ଜୁର, ଆଉ ଆମକୁ କେମିତି ୱିନ୍ କରିବେ ସେଇଟା ହେଉଛି ଆମର ଅନୁରୋଧ। ଏତିକିରେ ଆମେ ଖୁସି ରହିବୁ, ଆମକୁ କେମିତି ୱିନ୍ କରିବେ ସେଇଟା ହେଉଛି ଆମର ଅନୁରୋଧ କରୁଛୁ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।